ରାତି ପାହିଲେ ଆରମ୍ଭ ହେବ ଭୈରବୀ ମହୋତ୍ସବ। କଳା, ସଂସ୍କୃତି, ପରମ୍ପରା, ଭକ୍ତି ଓ ଆଧ୍ୟାତ୍ମିକ ଭାବନାର ମହାମିଳନ ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବ। 18 ତାରିଖରୁ 6 ଦିନ ବ୍ୟାପୀ ଚାଲିବ ମହୋତ୍ସବ। ମହୋତ୍ସବରେ ଦର୍ଶକମାନେ ଖାଦ୍ୟ, ମେଳା, ମୀନାବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଭରପୁର ମଜା ନେଇପାରିବେ। ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀଙ୍କ ଯଶ କୀର୍ତ୍ତିକୁ ଦେଶ ଓ ବିଦେଶରେ ବିଖ୍ୟାତ ପାଇଁ ଚାଲିଛି ଏହି ନିଆରା ଉଦ୍ୟମ। ଆସନ୍ତୁ ଜାଣିବା ମହୋତ୍ସବରେ କ'ଣ ହେବ। ଆପଣ ଦେଖୁଛନ୍ତି ଏରୋ ନ୍ୟୁଜ୍ ଡିଜିଟାଲ ମିଡିଆ। ଲାଇକ୍, ଫଲୋ, ସେୟାର କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭୈରବୀ ମହୋତ୍ସବ କମିଟି ପକ୍ଷରୁ ମହୋତ୍ସବର ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦିଆଯାଇଥିବା ବେଳେ ସଜେଇ ହେଲାଣି ପୁରୁଣା କଟକର ମିନି ଷ୍ଟାଡିୟମ। ଜିଲ୍ଲାର ଲୋକକଳା, କଳା ସଂସ୍କୃତି ସହିତ ରାଜ୍ୟ ଓ ରାଜ୍ୟ ବାହାରୁ ବିଶିଷ୍ଟ କଳାକାରଙ୍କୁ ଦେଖିବାକୁ ମିଳିବ ଏହି ମହୋତ୍ସବ ମଣ୍ଡପରେ। ଆସାମର ବିହୁ ନାଚ, ରାଜସ୍ଥାନର ରାଜସ୍ଥାନୀ ଓ ଘାଗରା ନାଚ, ଅଘୋରୀ ନୃତ୍ୟ ସହିତ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପ୍ରଦର୍ଶିତ ହେବ ଆକର୍ଷଣୀୟ ସାଂସ୍କୃତିକ ନାଚ ଗୀତର ଆସର। ମହୋତ୍ସବର ପ୍ରଥମ ଦିନରେ ଆୟୋଜିତ ହେବ ସାଂସ୍କୃତିକ ଶୋଭାଯାତ୍ରା। ଦର୍ଶକମାନେ ଏହି ଶୋଭାଯାତ୍ରାରେ ଅଘୋରୀ ନୃତ୍ୟ, ମେଲୋଡ଼ି, ଘଣ୍ଟବାଦ୍ୟ, ଗରିଲା ନାଚ, ଶବର ନାଚ ସାଙ୍ଗକୁ ଦଣ୍ଡ ଓ ପତର ସଉରା ନାଚ। ସେହିପରି ମହୋତ୍ସବ ମଞ୍ଚରେ ମଧ୍ୟ ଜମିବ ଅନେକ ସାଂସ୍କୃତିକ ନାଚ ଗୀତର ଆସର। ଦ୍ୱିତୀୟ ଦିବସଠାରୁ ଶେଷ ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ରାଜ୍ୟ ତଥା ରାଜ୍ୟ ବାହାରର ଖ୍ୟାତନାମା କଳାକାରମାନଙ୍କ ଦ୍ୱାରା ପ୍ରଦର୍ଶିତ ହେବ ଭଳିକି ଭଳି ସାଂସ୍କୃତିକ ନାଚ ଗୀତ। ଟୁକୁନା ଷ୍ଟାଇଲିଶ, ଲିପ୍ସା ମହାରଣା, ଶାଶ୍ୱତ ତ୍ରିପାଠୀ, ଅଭିନେତ୍ରୀ ମାମା, ଇରା ମହାନ୍ତିଙ୍କ ସହ ଆହୁରି ଅନେକ କଳାକାର ସାମିଲ ହେବେ ମହୋତ୍ସବରେ। ମା ଭୈରବୀଙ୍କର ଏହା ପଞ୍ଚମ ମହୋତ୍ସବ। ଏହାର ଯେତେବେଳେ ଆରମ୍ଭ ହୋଇଥିଲା ମାଙ୍କର ପ୍ରଚାର ପ୍ରସାର ପାଇଁ ଉଦ୍ଦେଶ୍ୟ ରଖି ଏହା ଆରମ୍ଭ କରାଯାଇଥିଲା। ଯେମିତି ଘଟଗାଁ ତାରିଣୀରେ ଚୈତି ପର୍ବ ହୁଏ, ଏଠି ସେମିତି ମା ଭୈରବୀଙ୍କର ଏଇଟା ବହୁତ ବଡ଼ ମହୋତ୍ସବ। ଲକ୍ଷ ଲକ୍ଷ ଲୋକ ଏଠାକୁ ଆସିଥାନ୍ତି, ଆଖପାଖର ବହୁତ ଲୋକ ଆସିଥାନ୍ତି। ବର୍ତ୍ତମାନ ପୁରୁଣା କଟକରେ ରେଲୱେର ସୁବିଧା ହୋଇଗଲାଣି, ବହୁତ ବଢ଼ିଆ ସୁବିଧା ହୋଇଗଲାଣି। ଲୋକମାନେ ଆସୁଛନ୍ତି ଏବଂ 5 ଦିନ 6 ଦିନ ପୁରା ତାଙ୍କର ମନ ଭରି ମାଙ୍କୁ ଦର୍ଶନ କରିବା ସାଙ୍ଗରେ ମହୋତ୍ସବର ମଜା ନେଉଛନ୍ତି ଏବଂ ଏହା ଆହୁରି ଆଗକୁ ବହୁତ ଭଲ ଭାବରେ ହେବ ବୋଲି ଆମର ଆଶା ଓ ବିଶ୍ୱାସ। ପଞ୍ଚମ ରାଜ୍ୟସ୍ତରୀୟ ମା ଭୈରବୀ ମହୋତ୍ସବର ମୁଖ୍ୟ ଆକର୍ଷଣ ଯଦି ଆପଣ କହିବେ ବୋଲେ ମା ମନ୍ଦିରରୁ ବାହାରିକି ଆସିବେ 18 ତାରିଖ ଦିନ। 18 ତାରିଖ ଦିନ 2ଟା ପରେ ମାଙ୍କର ସେଠି ପୂଜା ଅର୍ଚ୍ଚନା କଲେ ମାଙ୍କର ପ୍ରତିମା ଦିବ୍ୟ ଜ୍ୟୋତିକୁ ନେଇକି ଆମେ ମହୋତ୍ସବ ପଡ଼ିଆକୁ ଆସିବୁ। ସେ ଶୋଭାଯାତ୍ରାରେ ପାଖାପାଖି ଅଞ୍ଚଳର 30ରୁ 40 ସାଂସ୍କୃତିକ ଦଳ, ବାହାରୁ ଆମର ଆସୁଛନ୍ତି ଅଘୋରୀ ଦଳ, ସବୁ ସାମିଲ ହେବେ। ହଜାର ହଜାର ଭକ୍ତଙ୍କ ଗହଣରେ ମା ଆସି ଏଠି ପହଞ୍ଚିବେ।